ଜଗନ୍ନାଥଙ୍କ ସହିତ ରାକ୍ଷୀରେ କ'ଣ ସମ୍ପର୍କ ଆଉ ଜଗନ୍ନାଥଙ୍କ କତିକି ପ୍ରଥମେ କେଉଁଠୁ ରାକ୍ଷୀ ଯାଏ ଆପଣ ଜାଣିଛନ୍ତି କି? ଏ ନ ଜାଣିଛନ୍ତି ଚାଲନ୍ତୁ ସବୁ ଭାଇ ଓ ଭଉଣୀମାନେ ମିଶିକି ରାକ୍ଷୀ ପୂର୍ଣ୍ଣିମାରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆମେ ଯେତେବେଳେ ସମସ୍ତେ ପୁରୀ ଯାଆନ୍ତି, ପୁରୀ ଯିବା ପୂର୍ବରୁ 6-7 କିଲୋମିଟର ପୂର୍ବରୁ ଦେଖିବେ ବାଁ ପଟେ ଗୋଟେ ଜାଗା ପଡ଼େ, ତାର ନାଁ ହେଉଛି ମାଳତୀ ପାଟପୁର। ସେଠି ଗୋଟେ ପରିବାର ରହୁଥିଲେ, ଯେଉଁଠି କହିଲେ ଭାଇ ଭଉଣୀ ବାପା ମା 4 ଜଣ କହିଲେ ତାଙ୍କର ପରିବାର। କିଛି ଦିନ ଗଲା ପରେ ତାଙ୍କର ବାପାଙ୍କର ଡେଥ୍ ହେଇଗଲା। ତାର କିଛି ଦିନ ଗଲା ପରେ ସେ କୁନି ଝିଅଟିର ଭାଇର ବି ମଧ୍ୟ ଡେଥ୍ ହେଇଗଲା। ଆଉ ରହିଲେ ମା ଆଉ ଝିଅ। ତାର କିଛି ଦିନ ଗଲା ପରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲେ। ଏ କୁନି ଝିଅଟି ମଧ୍ୟ ଜିଦି କଲା ମା ସହିତ କି ମୁଁ ଭାଇ ହାତ ରାକ୍ଷୀ ବାନ୍ଧିବି, ମୋ ଭାଇ କାହିଁ। ମା କହିଲେ ତ ଭାଇ ବହୁତ ଦୂରରେ ଅଛି, ସେ ଆସିଲେ ବାନ୍ଧିବୁ। କୁନି ଝିଅଟି ଜିଦ୍ କରି ବସିଲା କି ମୁଁ ଖାଇବିନି ପିଇବିନି ଯେ ପର୍ଯ୍ୟନ୍ତ ମୋ ଭାଇ ହାତ ରାକ୍ଷୀ ବାନ୍ଧିନି। ସେଠୁ ମା ବାଧ୍ୟ ହେଇ କହିଲେ କି ଯା, ପୁରୀ ବଡ଼ ଦେଉଳରେ ତୋ ଭାଇ ଜଗା ଅଛି, ତା ହାତ ରାକ୍ଷୀ ବାନ୍ଧିକି ଆସିବୁ। ସେଠୁ କୁନି ଝିଅଟି ହାତରେ ଖଣ୍ଡିଏ ରାକ୍ଷୀ ଧରିକି ପୁରୀ ବଡ଼ ଦେଉଳକୁ ଚାଲିଲା। ଯାଇ ବୁଲି ସମସ୍ତଙ୍କୁ ପଚାରିଲା, ଭକ୍ତମାନେ ସମସ୍ତଙ୍କୁ ପଚାରିଲା, ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କୁ ସମସ୍ତଙ୍କୁ ପଚାରିଲା ମୋ ଭାଇ ଜଗା ମନ୍ଦିର ଭିତରେ କେଉଁଠି ଅଛି। ସମସ୍ତେ ମନା କଲେ, କହିଲେ ଆମେ ଜାଣିନୁ। ତାପରେ ପଣ୍ଡାମାନଙ୍କୁ ମଧ୍ୟ ପଚାରିଲା, ପଣ୍ଡାମାନେ ମଧ୍ୟ ମନା କଲେ କି ଆମେ ଜାଣିନୁ। ସେଠୁ ବାଧ୍ୟ ହେଇକି ଚାରିପଟ ବୁଲି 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 କୁନି ଛୁଆଟି ଥକି ଯାଇ ଗୋଟେ ସାଇଡ଼୍ରେ ଶୋଇପଡ଼ିଲା। ରାତି ହେଲା, ପଣ୍ଡାମାନେ ସବୁ ଦ୍ୱାର ବନ୍ଦ କରି ଗଲେ। ଜଗନ୍ନାଥ ରାତିରେ ଆସିଲେ କୁନି ଝିଅଟି କତିକି ଗୋଟେ ଛୋଟ ଭାଇ ବେଶ ହେଇକି କହିଲେ ମୁଁ ତ ଭାଇ, ଆଉ ତୁ ମୋ ହାତରେ ରାକ୍ଷୀ ବାନ୍ଧେ। କୁନି ଝିଅଟିର ନାଁ ହେଉଛି ମାଳତୀ। ଜଗନ୍ନାଥ ରାତିରେ ଆସିଲେ, ଆସିକି ଡାକିଲେ ମାଳତୀ ଉଠ, ମୁଁ ତ ଭାଇ ଆସିଛି, ମୋ ହାତରେ ରାକ୍ଷୀ ବାନ୍ଧେ। ସେଠି କୁନି ଝିଅଟି ଦେଖିକି ଖୁସି ହେଇଗଲା, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିଲା। ପୁଣି ରାକ୍ଷୀ ବାନ୍ଧିକି ଶୋଇପଡ଼ିଲା। ସକାଳ ହେଲା, କୁନି ଝିଅଟି ଉଠିକି ଘରକୁ ପଳେଇଲା। ଯେତେବେଳେ ପଣ୍ଡାମାନେ ଖୋଲିକି ଜଗନ୍ନାଥଙ୍କୁ ଦେଖିଲେ, ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ଆଶ୍ଚର୍ଯ୍ୟ ହେଇଗଲେ, ସବୁଆଡ଼େ କଥା ଚହଳ ପଇଲା। ରାଜାଙ୍କ କତିକି କଥା ଗଲା କି ଏଇଭଳିଆ ଆମେ ତ କାଲି ରାତିରେ ସମସ୍ତେ କବାଟ ବନ୍ଦ କରି ଗଲାବେଳେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ନଥିଲା, ରାତିରେ ଆସିଲା କିଏ, ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ପଣ୍ଡାମାନେ କଥାବାର୍ତ୍ତା ହେଲେ, କାଲି ଏଇଭଳିଆ ଗୋଟେ କୁନି ଝିଅଟି ଆସିଥିଲା, ତା ଭାଇ ଜଗା କାହାକୁ ଖୋଜୁଥିଲା, ହାତରେ ରାକ୍ଷୀ ଥିଲା, ଇଏ ତ ସେଇ ରାକ୍ଷୀ। ଏଇଠୁ ରାଜା ଖବର ନେଲେ, ସେ ଝିଅ ଘର ସେ ଗାଁକୁ ପଠେଇଲେ, ଲୋକ ପଠେଇଲେ, ତାକୁ ଯାଇକି ଧରିକି ଆଣିଲେ। ରାଜା ବନ୍ଦୀ କରି ରଖିଲେ। ପଚାରିଲେ ରାତିରେ ତ କବାଟ ବନ୍ଦ ଥିଲା, ତୁ ଯାଇକି କେମିତି ରାକ୍ଷୀ ବାନ୍ଧିଲୁ? ତାପରଦିନ ରାଜାଙ୍କ ସ୍ୱପ୍ନରେ ଜଗନ୍ନାଥ ଆସିଲେ। ଜଗନ୍ନାଥ ଆସିକି କହିଲେ କି ସିଏ ହେଉଛି ମୋ କୁନି ଭଉଣୀ, ତା ନାଁ ହେଉଛି ମାଳତୀ। ତାଙ୍କର ମା ଯିଏ, ସିଏ ହେଉଛନ୍ତି ମୋ ମା, ତାଙ୍କୁ ତୁରନ୍ତ ଛାଡ଼ି ଦିଅ। ସିଏ ମୋ ହାତରେ କାଲି ରାତିରେ ରାକ୍ଷୀ ବାନ୍ଧି। ସେ ସମସ୍ତଙ୍କୁ ଆସିକି ପଚାରିଲା, ପଣ୍ଡା ଭକ୍ତ ସମସ୍ତଙ୍କୁ ପଚାରିଲା ମୋ ଭାଇ କାଳିଆ କିଏ ମନ୍ଦିର ଭିତରେ, ସମସ୍ତେ ମନା କଲେ। ସେ ଥକିକି ଶୋଇପଡ଼ିଥିଲା ସାଇଡ଼୍ରେ, ମୁଁ ଯାଇ ତାକୁ ରାତିରେ ଉଠେଇକି ମୋ ହାତରେ ରାକ୍ଷୀ ବାନ୍ଧିକି ଆସିଛି। ରାଜା ଏ କଥା ଶୁଣିକି ଡରିଗଲେ। ତା ପରଦିନ ତାଙ୍କୁ ଛାଡ଼ିଲେ। ଛାଡ଼ିବା ସହିତ ଏବଂ ସେ କୁନି ଝିଅଟି ନାଁ ମାଳତୀ ନାଁରେ ସେ ପାଖାପାଖି ଏରିଆ ଯାହା ବି ଥିଲା ସବୁକିଛି ତା ନାଁରେ ହେଲା। ତା ନାଁରେ ପରିଚିତ ହେଲା ମାଳତୀ ପାଟପୁର। ସବୁ ବର୍ଷ ରାକ୍ଷୀରେ ସର୍ବପ୍ରଥମେ ରାକ୍ଷୀ ସେଇଠୁ ଯାଇକି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧା ହେବ। ତାପରେ ଜଗନ୍ନାଥଙ୍କ ହାତରେ ଅନ୍ୟ କେହି ରାକ୍ଷୀ ବାନ୍ଧିବେ। ଇଏ ଜଗନ୍ନାଥଙ୍କର ରାକ୍ଷୀର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓ ଟିକେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହିଁବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଆଉ ନୋଟିଫିକେସନ୍ ଘଣ୍ଟିକି ଅନ୍ କରି ରଖିବେ। କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପ୍ରତି ସର୍ବପ୍ରଥମେ ଯେମିତି ନୋଟିଫିକେସନ୍